ବାଲେଶ୍ୱର ଜିଲ୍ଲାର ଖଇରା ଥାନା ଅଧୀନ ତୁଡ଼ିଗଡ଼ିଆ ବଜାରରେ ଥିବା ମିଶ୍ର କମ୍ପ୍ଲେକ୍ସରେ ଅଗ୍ନିକାଣ୍ଡ ଘଟି ଜେଆର୍ଏନ୍ ଷ୍ଟୋର୍ ନାମକ ଏକ ଦୋକାନ ଏବଂ କମ୍ପ୍ଲେକ୍ସ ମାଲିକଙ୍କର ଦୁଇ ବଖରା ଘର ପୋଡ଼ିଯାଇଛି। ମିଳିଥିବା ସୂଚନା ଅନୁଯାୟୀ ମଙ୍ଗଳବାର ଦିନ 12 ସମୟରେ ନିହାର ରଞ୍ଜନ ମିଶ୍ରଙ୍କ ଘରେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ହୋଇ ଦୁଇ ବଖରା ଘରେ ନିଆଁ ଲାଗିଯାଇଥିଲା। ତେବେ ସେହି ଘରକୁ ଲାଗି ନିକୁଞ୍ଜ କିଶୋର ପଣ୍ଡାଙ୍କର ରଙ୍ଗ ଦୋକାନ ଥିବାବେଳେ ସେଥିରେ ମଧ୍ୟ ନିଆଁ ଲାଗିଯାଇଥିଲା। ତେବେ ସ୍ଥାନୀୟ ଲୋକମାନେ ଦମକଳକୁ ଖବର ଦେବା ସହିତ ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ। ପରେ ଘଟଣାସ୍ଥଳରେ ସ୍ୱର ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ଏହି ଅଗ୍ନିକାଣ୍ଡରେ ନିକୁଞ୍ଜ କିଶୋର ପଣ୍ଡାଙ୍କର 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ରଙ୍ଗ ନଷ୍ଟ ହୋଇଛି ଏବଂ ଘର ମାଲିକ ନିହାର ରଞ୍ଜନ ମିଶ୍ରଙ୍କର ଘରର ସମସ୍ତ ଆସବାବପତ୍ର ପୋଡ଼ି ନଷ୍ଟ ହୋଇଯାଇଛି।